ସତରେ କମାଲ ଅଭିନୟ। ୟାଙ୍କୁ ଡ୍ରାମା କୁଇନ୍ ଆଖ୍ୟା ଦେଲେ ବି କମ୍ ହେବ। ସ୍ୱାମୀର ମୃତଦେହ ଦେଖି ଏ ମହିଳା ଜଣକ କାନ୍ଦି କାନ୍ଦି କହୁଥିଲେ କେମିତି ଭଲ ପାଇ ବାହା ହୋଇଥିଲେ ଆଉ ସ୍ୱାମୀ ଦେହରେ ଧୂଳି ଲଗାଇ ଦେଉନଥିଲେ। ହେଲେ କେଇ ଘଣ୍ଟା ଭିତରେ ବଦଳିଗଲା ବୟାନ, ଧରା ପଡ଼ିଗଲା ସବୁ ଡ୍ରାମା। ପୋଲିସ ଭୟରେ ମାନିଗଲେ, ମୁଁ ହିଁ ସ୍ୱାମୀକୁ ମାରିଛି। ଭଲରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ, କେମିତି କାନ୍ଦି କାନ୍ଦି ଲୋଟି ଯାଉଛନ୍ତି। ହେଲେ ଏ କାନ୍ଦରେ ବି ଅଛି ଛଳନା। ଆଜ୍ଞା, ଆପଣ ବି ଧୋକା ଖାଇଯିବେ ଏ ମହିଳାଙ୍କ ଅଭିନୟ ଦେଖିଲେ। ଡବଲ ରୋଲ୍ କରିବାରେ ପୁରା ମାହିର। ପୁରା ପ୍ଲାନ୍ କରି ହତ୍ୟା କରିଥିଲା ଆଉ ସୁଟକେସ୍ରେ ପୁରାଇ ଜଙ୍ଗଲରେ ଫିଙ୍ଗା ଯାଇଥିଲା। ଏଥିରେ ପ୍ରଫେସନାଲ ସୁପାରି କିଲର ବି ଫେଲ୍ ମାରିଯିବ। ସତରେ ଏହି କରିତକର୍ମା ମହିଳାଙ୍କ ଆଗରେ ବଡ଼ ବଡ଼ କ୍ରିମିନାଲ ବି ଟ୍ୟୁସନ୍ ହେବେ। ଏବେ ଜାଣନ୍ତୁ ପୁରା ଘଟଣା। ରବିବାର ଦିନ 11ଟା ସମୟରେ ଖୋର୍ଦ୍ଧା ନାଚୁଣୀ ଥାନା ଅଧୀନ ହରିପୁର ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ଗାଁ ରାସ୍ତା ପାଖରୁ ମିଳିଥିଲା ଏକ ସୁଟକେସ୍। ରାସ୍ତା କଡ଼ରୁ ମାତ୍ର 100 ମିଟର ଦୂରରେ ପଡ଼ିଥିବା ସୁଟକେସ୍ରୁ ଏକ ମୃତଦେହ ଉଦ୍ଧାର ହୋଇଥିଲା। ଖବର ପ୍ରସାରଣ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତ ପରେ ମୃତକଙ୍କ ପରିଚୟ ପାଇଥିଲା ପୋଲିସ। ଏହାପରେ ଆରମ୍ଭ ହୋଇଥିଲା ମୃତ ମନୋରଞ୍ଜନଙ୍କ ସ୍ତ୍ରୀ ନିଲିର ଅଭିନୟ। ନିଲିର ମାତ୍ରାଧିକ ଅଭିନୟ ପୋଲିସକୁ କୋଉଠି ନା କୋଉଠି ସନ୍ଦେହକୁ ଟାଣି ନେଉଥିଲା। ପରେ ଅଧିକ ତଦନ୍ତ କରି ପୁରା ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଆଉ ତଦନ୍ତରେ ଦୋଷୀଙ୍କୁ ଧରା ପକାଇଦେଲା ଏକ ସୁଟକେସ୍, ଯାହାକୁ ଦୋକାନରୁ କିଣିଥିଲେ ଅପରାଧୀମାନେ। ମୃତ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ନିଲି ଦାସ ହିଁ ମୁଖ୍ୟ ଅଭିଯୁକ୍ତ। ଚଣ୍ଡେଶ୍ୱରରେ ହତ୍ୟା କରି ହରିପୁରରେ ଫିଙ୍ଗିଥିଲେ ମୃତଦେହ। ତାଙ୍କୁ ସହଯୋଗ କରିଥିଲେ ମନୋରଞ୍ଜନଙ୍କ ଶାଳକ ଓ ଅନ୍ୟ ଜଣେ ଅଭିଯୁକ୍ତ। 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ଥିଲା ପ୍ରିପ୍ଲାନ୍ ମର୍ଡର। ଯୋଜନାବଦ୍ଧ ଭାବେ ମନୋରଞ୍ଜନକୁ ହତ୍ୟା କରାଯାଇଛି।